ଗୁରୁମାଙ୍କ ପାଠଶାଳାକୁ ଅଭିନନ୍ଦନ। ସମସ୍ତେ ସବୁବେଳେ ଆମେ ପିଲାମାନଙ୍କର ଖୁସି ଚାହିଁଥାଉ। ଗୋଟେ କଥା କେବେ ଲକ୍ଷ୍ୟ କରିଛନ୍ତି? ପିଲାମାନଙ୍କର ଖୁସି ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ, କିନ୍ତୁ ସେହି ଖୁସି ପିଲାମାନଙ୍କୁ ଦେବା ପାଇଁ ଆମକୁ କିଛି କଥାକୁ ଦୃଷ୍ଟିରେ ରଖିବାକୁ ପଡ଼େ। ଯେମିତି ପିଲାମାନଙ୍କୁ ପ୍ରତ୍ୟେକ କଥାରେ ନା କହିବା ମଧ୍ୟ ଠିକ୍ ନୁହେଁ। ସବୁ କଥାରେ ଯଦି ଆମେ ପିଲାମାନଙ୍କୁ ନା ବୋଲିକିରି କହିବା, ପିଲାମାନେ ଧୀରେ ଧୀରେ ଜିଦ୍ଦିଆ ହୋଇଯିବେ। ତେଣୁ ପିଲାମାନଙ୍କର ଆବଶ୍ୟକତାଟାକୁ ବା ପିଲାମାନଙ୍କର ଇଚ୍ଛାକୁ ଆମେ ଠିକ୍ ଭାବରେ ବୁଝି ତାପରେ ଆମେ ପିଲାକୁ ଆମର ମତାମତ ଜଣାଇବା, ଯେଉଁଥିରେ ପିଲାମାନେ ନିଶ୍ଚିତ ଭାବରେ ଖୁସି ହେବେ।